ଭାଦ୍ରବରୁ ଆରମ୍ଭ କରି ମାଘ ମାସ ପର୍ଯ୍ୟନ୍ତ ମାଟି ମୂର୍ତ୍ତିର ଚାହିଦା ରହିଥାଏ। ଏହି ସମୟରେ କାରିଗରମାନେ ଦିନରାତି ଏକ କରି ମୂର୍ତ୍ତି ନିର୍ମାଣ କରି ନିଜର ପରିବାର ମୁହଁରେ ଦାନା ଯୋଗାଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ଛଡ଼ାଇ ନେଇଛି ଜୀବିକା। କାରିଗର ଏବେ ଚିନ୍ତାରେ ବର୍ଷ ସାରା ଚଳିବେ କିପରି। ଶିଳ୍ପୀ ହାତରେ ଯେମିତି ଜୀବନ ପାଇଛି ଗଣେଶ ମୂର୍ତ୍ତି ସବୁ, ରଙ୍ଗ ବେରଙ୍ଗର ଗଜାନନଙ୍କ ପ୍ରତିମା ମଣ୍ଡପ ଶିକ୍ଷାନୁଷ୍ଠାନ ଅବା ଘରେ ପୂଜା ପାଇବା ପାଇଁ ଅପେକ୍ଷାରେ। ଭାଦ୍ରବ ମାସରୁ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ନେଇ ଆସେ ପାର୍ବଣ ଋତୁ। ହେଲେ ଏସବୁ ପାଇଁ ଗ୍ରାହକ କାହିଁ? ମଣ୍ଡପରେ ପୂଜା ବନ୍ଦ, ଲକ୍ଡାଉନରେ ଘରେ ଫସିଥିବା ଲୋକ ବି ଯେମିତି ଆଗ୍ରହୀ ନୁହେଁ, ତେଣୁ ମୂର୍ତ୍ତି ଗଢ଼ି କେବଳ ଆଶାରେ ବସିଛି କିଛି ରୋଜଗାର ପାଇଁ। କିଣିବାକୁ କେହି ଆସୁନାହାନ୍ତି। ଏମିତି ସ୍ଥିତିରେ ଏବେ ଚିନ୍ତା ବଢ଼ିଯାଇଛି ନବରଙ୍ଗପୁର ଜିଲ୍ଲା ଉମରକୋଟ କାରିଗରଙ୍କର। ଆର ବର୍ଷ ତ ମିନିମମ୍ ଆମର କିଛି ନହେଲେ ବି ଗୋଟେ ପାଖାପାଖି 3 ଲକ୍ଷ ଟଙ୍କାର କାମ ହେଇଥିଲା। ଏ ବର୍ଷ 10,000 ହେବାଟା ବହୁତ କଷ୍ଟ। ଏ ବର୍ଷ ତ ଗଣେଶ ପୂଜା ପାଇଁ ସ୍କୁଲର ଅର୍ଡ଼ର ନାହିଁ, ଏହା ବାହାରେ ବି କରୁନାହାନ୍ତି। ସବୁ ବର୍ଷ ହେଉଥିଲା ଆମର 1-1.5 ଲକ୍ଷ ଟଙ୍କା ଇନକମ୍, ଏ ବର୍ଷ 10,000 ବି ମିଳିବ କି ନାହିଁ ଡାଉଟ୍। ବାଲ ବଚ୍ଚେ 10-12 ଠୁ ଛୋଟେ ମୋଟେ ସବୁ କର୍ଜା ଉପରେ କିଆ ହୁଆ ହେ ଔର ଅଭି ଦେନା ବିକେଗା ଜବ ଦେଗା ନା ଆମର ଗଣପତି ବିକ ଯାଏ ତ ଅଚ୍ଛା ହେ। ବର୍ଷ ଯାକର ରୋଜଗାରରେ ଯେମିତି ଲାଗିଗଲା ଲଗାମ, ପେଟ ଚିନ୍ତାକୁ ପିଲାଙ୍କ ପାଠ ପଢ଼ା ଚିନ୍ତା, କରିବେ କ'ଣ? ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।